ସରକାରଙ୍କର ଖାସ୍ ଯୋଜନା ମିଳୁଛି ଏକ ଲକ୍ଷର ସୁଧ ହଁ ଦର୍ଶକ ବନ୍ଧୁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କର ସାଧାରଣତଃ ଜନତାଙ୍କ ପାଇଁ ଭଣ୍ଡାର ଖୋଲିଛନ୍ତି ଯିଏ କାରଣରୁ ଲୋକଙ୍କ ସଂଖ୍ୟା ପଚାଶ କୋଟିରୁ ଅତିକ୍ରମେ ରହିଛି ଜନଧନ ଏକାଉଣ୍ଟ ଖୋଲିବା ପ୍ରସଙ୍ଗରେ ମହିଳାମାନେ ପୁରୁଷଙ୍କ ପଛରେ ପକାଇ ଦେଉଛନ୍ତି ଜିରୋ ବାଲାନ୍ସ ସୁବିଧା ଯୋଗାଇ ଦେବା ପାଇଁ ସହିତ ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଦୁର୍ଘଟଣା ବୀମା ଏବଂ ଜୀବନ ବୀମାର ସୁବିଧା ପ୍ରଦାନ କରାଯାଏ এ ব্যতীত সরকার যোজনা ঠার টা প্রথমে একউন্টু স্থানান্তরিত পাই মিলিব লাভ প্রধানমন্ত্রী জনধন যোজনা দুই হাজার চব্বিশ অগস্ট অঠাইশে আর এবং এ যোজনা অগস্ট মাসকু নয় করছি ବ୍ୟାଙ୍କରୁ ଜନଧନ ଆକାଉଣ୍ଟଧାରୀଙ୍କ ସଂଖ୍ୟା ପଚାଶ କୋଟି ଆକ୍ରମିତ ହୋଇଛି ଜନଧନ ଆକାଉଣ୍ଟ ଖୋଲିବାକୁ ମହିଳାମାନେ ଆଗକୁ ଆସୁଛନ୍ତି ରିପୋର୍ଟ ଅନୁସାରେ ଜନଧନ ଆକାଉଣ୍ଟ ଖୋଲିବାରେ ମହିଳାମାନେ ଆଗକୁ ଆସୁଥିବାର ଲାଗିଛି ପଚାଶ କୋଟି ଲୋକଙ୍କ ମଧ୍ୟରେ ଛପନ ପ୍ରତିଶତ ଆକାଉଣ୍ଟ ମହିଳାଙ୍କ ରହିଛି ଯେଉଁଠାରେ ସତଷଠି ପ୍ରତିଶତ ଖାତା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ରହିଛି ଏହା ଯୋଜନା ଅଧୀନରେ ଚଉତିରିଶ କୋଟି ଲୋକଙ୍କୁ ପ୍ରଦାନ କରାଯାଇଛି ସରକାରଙ୍କର ଏହି ଯୋଜନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏହା ଯୋଜନା ଅଧୀନରେ ବୟସମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ସୁବିଧା ଦିଆଯାଉଛି ଏବଂ ସହିତ ସର୍ବନିମ୍ନ ସନ୍ତୁଳନ ବୟସ ରଖିଥିବା ଯେକୌଣସି ଆବଶ୍ୟକତା ନାହିଁ ଜନଧନ ଆକାଉଣ୍ଟଧାରୀମାନଙ୍କର ଦୁଇ ଲକ୍ଷ ଟଙ୍କା ମାଗଣା ଦୁର୍ଘଟଣା ବୀମା ପାଆନ୍ତି ଜନଧନ ଯୋଜନା ଅଧୀନରେ ଆକାଉଣ୍ଟଧାରୀମାନଙ୍କର ତିରିଶ ହଜାର ଟଙ୍କା ଜୀବନ ବୀମା ପାଆନ୍ତି ଏବଂ ସହିତ ଏକ ହଜାର ଟଙ୍କା ପର୍ଯ୍ୟନ୍ତ ଡେବିଟ୍ କାର୍ଡ଼ ଏବଂ ଭର୍ଚୁଆଲ ସୁବିଧା ଉପଲବ୍ଧ ଏହି ଯୋଜନାରେ ଟଙ୍କା ଜମା କରିବା ଉପଲବ୍ଧ ଅର୍ଜୁନ କହିଥାଏ ଏହି ରାଶି ପ୍ରଥମେ ସରକାରଙ୍କର ଯୋଜନା ହିତାଧିକାରୀମାନଙ୍କର ଜନଧନ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଛି ଅର୍ଥକ ଅନ୍ତର୍ଭୁକ୍ତ ପାଇଁ ସରକାରଙ୍କର ମିଶନ ଅନୁକରଣ କରି ବଞ୍ଚିତ ଲୋକଙ୍କୁ ମୌଳିକ କ୍ୟାଙ୍କ ସୁବିଧା ଯୋଗାଇବା ପାଇଁ ଜନଧନ ଯୋଜନା ବ୍ୟାଙ୍କ ସୁବିଧା ଆକାଉଣ୍ଟ ଥିବା ଲୋକମାନଙ୍କୁ ବ୍ୟାଙ୍କ ସହ ଯୋଗାଇବା ପାଇଁ ଅର୍ଥକ ଦୃଷ୍ଟିରୁ ସୁରକ୍ଷିତ ଲୋକମାନଙ୍କର ଆର୍ଥିକ ସୁରକ୍ଷା କରିବା ଓ ଅର୍ଥକ ନବସ୍ରବକମାନଙ୍କ ସହାୟତା କରିବା ଏହି ଯୋଜନା ଲକ୍ଷ୍ୟ ଅର୍ଥ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଜନଧନ ଆକାଉଣ୍ଟ ମଧ୍ୟରେ ଛପନ ପ୍ରତିଶତ ମହିଳାଙ୍କର ଏକ ଗ୍ରାମାଞ୍ଚଳ ଅର୍ଥକ ସହରାଞ୍ଚଳ ଶତଶତୀ ଖାତା ଖୋଲାଯାଇଛି ଅର୍ଥକ ମନ୍ତ୍ରଣାଳୟରେ ଚଳିତ ମାସ ଆରମ୍ଭ ଏକ ବୟାନ କରିଛି ଯେ ପି ଏମ୍ ଜେ ଡ଼ି ୱାର୍ ଯୋଜନା ଦେଶର ଅର୍ଥକ ଦୃଷ୍ଟିପୋଣ ପ୍ରବର୍ତ୍ତନ କରିବା ପାଇଁ ଫସଲ କରିଛି ଏହି ବୟସଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟରେ ପରିବର୍ତ୍ତିତା ଆଣିଛି